अरे भाई मार ताको, मार मार मार। तार 1 HP है, मार रे भाई ताको, मार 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 सांगो, मार ताको। बढ़िया भाई बढ़िया, चिकन डिनर। हेलो मामा। हाँ मामा कौन कहूचु? खाइबा को जीबी। हौ जाउची, तू हॉल को चल, मु जाउची। अरे मामा खाइबा को करि सारलुनी ती, आनु खाइबा, भोक लागिलानी। हाँ रे पुआ, खाइबाकू सरिलाणी। चाल जिबा खाइबा। मु तते खाइबाकू दे, मु टिके शोइबी। मो देह बहुत दर्ज लगुଛି एवं मो छाती बहुत कष्ट होची। चल तते खाइबाकू देबी मु आग, तापर शोइबी। चलुनु मामा मेडिकल जीवा। तो देह जदि एते खराब लगुଛି, चल मु तते मेडिकल लेके जीवी। नाई रे पुआ, किछि दरकार नाही। मु टिके शोइले मोर भल होई जिवो। जा मामा, मु तो एबे खाई सारलिनी, तू जा टिके सोई पड़िबु, तो देह भल लागिबो। आ मरीगली लो माँ, मो छाती कौन हो जाउछि लो माँ। आ अरे मामा तोर कौन है? चल चल मेडिकल जीवा, तते मु मेडिकल नहीं जीवी। अरे मामा टिके अपेक्षा कर, आमे मेडिकल तो मात्र 1 किलोमीटर दूर अच्छे। डाक्टर କିଛି बाबू, ବି मो माँ ଅସୁବିଧା को देह भल ହେବନି। हो। ତମେ ଟିକେ ମୋ ସହିତ କ୍ୟାବିନ୍କୁ ଆସ, ତମ ସହିତ ଟିକେ କଥାବାର୍ତ୍ତା ଅଛି। हाँ डाक्टर बाबू चलतु। ଦେଖ ମୁନ୍ନା, ତମ ମାଆଙ୍କର ଛାତିରେ ଗୋଟେ ହୋଲ ହୋଇଛି। କିଛି ବ୍ୟସ୍ତ ହେବାର ନାହିଁ, ଏହା ମେଡ଼ିସିନ ଖାଇଲେ ଠିକ୍ ଠାକ୍ ହୋଇଯିବ। अरे डाक्टर बाबू, मो माँଙ୍କର କିଛି ବିପଦ ନାହିଁ ତ? ମତେ ବହୁତ ଡର ଲାଗିଲାଣି। ଆରେ ଶୁଣ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତାଙ୍କୁ ଘରକୁ ନେଇଯାଅ ଏବଂ ମେଡ଼ିସିନ କଣ୍ଟିନ୍ୟୁ କର, ଦେହ ପୁରା ଠିକ୍ ଠାକ୍ ହୋଇଯିବ। ଦେଖ, ତୁମ ମାଆଙ୍କୁ ତୁମେ ଆଉ ବେଶୀ ଟେନସନ୍ ଦେବ ନାହିଁ କି ବେଶୀ କାମ ବି କରାଇବ ନାହିଁ। ତାଙ୍କ ଦେହ ନହେଲେ ବହୁତ ଖରାପ ହୋଇପାରେ। ହଉ ଡକ୍ଟର ବାବୁ, ଏବେ ମୁଁ ତାଙ୍କୁ ଘରକୁ ନେଇ ଯାଇପାରିବି ତ? ଏବେ ସେ ଠିକ୍ ଠାକ୍ ଅଛି ତ? ହଁ, ଏବେ ତମେ ତାଙ୍କୁ ଘରକୁ ନେଇଯାଇପାରିବ। ହେଲେ ମନେ ରଖ, ତାଙ୍କର ଠିକ୍ ଠାକ୍ ଯତ୍ନ ନେବ, ନହେଲେ ତାଙ୍କ ଦେହ ଆହୁରି ଖରାପ ହୋଇଯିବ। ଯଦି ତାଙ୍କର ଠିକ୍ ଠାକ୍ ଯତ୍ନ ନିଆଯାଏ, ସେ ମନକୁ ଭଲ ହୋଇଯିବେ। ଆଉ ନହେଲେ ଆମକୁ ଅପରେସନ୍ କରିବାକୁ ପଡ଼ିବ। ଠିକ୍ ଅଛି ଡାକ୍ତର ବାବୁ, ମୁଁ ଏବେ ମୋ ମାଆଙ୍କୁ ତାହେଲେ ନେଇଯାଉଛି। हाँ रे पुआ, चल आमे एठू जिबा। मते मेडिकल टोटाल भल लागुनी। मो देह भी एबे ठीक ठाक होई आसिलाणी। आउ किछि असुविधा हेब नाही। ଶୁଣ ମୁନ୍ନା, ତୁ ତୋ ମାମାଙ୍କର ପ୍ରପର୍ କେୟାର ନେବୁ। ସେ ଜଲ୍ଦି ଠିକ୍ ହୋଇଯିବେ। ହଁ ଡାକ୍ତର ବାବୁ, ମୁଁ ଆଉ ମୋ ମାମାଙ୍କୁ ହଇରାଣ କରିବି ନାହିଁ। ଆସ ମାମା, ଏବେ ଯିବା ଘରକୁ। ମାମା, ଆମେ ଘର ପାଖରେ ପହଞ୍ଚି ଗଲେଣି। हाँ रे पुआ, केते दिन हब मेडिकल रही रही मो देहटा भल लागु नथिला। चल एबे घरे टिके बसा बसी करबा। ଚାଲ ମାମା, ମୁଁ ତମକୁ ବେଡ୍ ଯାଏଁ ନେଇଯିବି, ତମେ ଟିକେ ରେଷ୍ଟ କରିବ। ସରି ମାମା, ମତେ କ୍ଷମା କରିଦିଅ। ମୁଁ ଆଉ ଗେମ୍ ଖେଳିବିନି। ମୁଁ ଏବେ ମନ ଦେଇ ପାଠ ପଢ଼ିବି, ଆଉ ତମକୁ ହଇରାଣ ବି କରିବିନି। ମୋ ପାଇଁ ତମ ଦେହ ଖରାପ ହୋଇଗଲା ମା। ନାଇଁ रे पुआ, तो ପାଇଁ ମୋ ଦେହ କାଇଁ ଖରାପ ହବ। ମୁଁ ଆଜି ବହୁତ ଖୁସି ଯେ ମୋ ପୁଅ ତା ନିଜ ଭୁଲକୁ ନିଜେ ବୁଝିପାରିଲା ଏବଂ ସୁଧାରିବାକୁ ମଧ୍ୟ ଚେଷ୍ଟା କରିବ ବୋଲି ମୁଁ ଭାବୁଛି। ହଁ ମାମା, ମୁଁ ନିଶ୍ଚୟ କରିବି। ହାय ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି
ତେବେ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ। ହଁ, ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇକି ରଖିବେ। ରହିଲୁ।